ଦେଖିପାରୁଛନ୍ତି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଭୁବନ ବ୍ଲକରେ ଚାଲିଛି ଆଜି ଜନ ଅଭିଯୋଗ ଶୁଣାଣି। ଏହି ଜନ ଅଭିଯୋଗ ଶୁଣାଣିରେ ଜଣେ ଭିନ୍ନକ୍ଷମ ତାଙ୍କର କ'ଣ ଅସୁବିଧା ହେଇଛି, ତାଙ୍କୁ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ କିଭଳି ଭାବରେ ନିର୍ଯାତନା ଦେଇଛି ଏବଂ 20,000 ଟଙ୍କା ଲୁଣ୍ଠନ କରିନେଇଛି, ଶୋଷଣ କରିଛନ୍ତି, ଶୋଷଣ କରିଛି, ବାର ବାର ପଇସା ମାଗିଲା ପରେ ସେ ଧମକ ଉପରେ ଧମକ ଦେଉଛି, ତମେ ଯୋଉଠିକି ଯା ମୋର କିଛି କରିପାରିବନି, ଆମେ ହଉଛୁ ଶାସକ ଦଳର ନେତା, ତେଣୁକରି ତାଙ୍କଠୁ ଚାଲନ୍ତୁ ଶୁଣିବା ତାଙ୍କର ଅଭିଯୋଗ କ'ଣ। ଆପଣଙ୍କ ପରିଚୟ କ'ଣ କହିଲେ? ଗଙ୍ଗାଧର ପ୍ରଧାନ ସରପଞ୍ଚଙ୍କ ସ୍ୱାମୀ। କୋଉ ପଞ୍ଚାୟତ କହିଲେ ଆପଣଙ୍କର? ଭୂଷଳ ପଞ୍ଚାୟତ। ଦେଖିପାରୁଛନ୍ତି ଭୂଷଳ ପଞ୍ଚାୟତର ପଞ୍ଚାୟତରେ ଚାଲିଛି କେମିତି ସ୍ତ୍ରୀର ଚୌକି ସ୍ୱାମୀର ରାଜ, ସ୍ତ୍ରୀର ପାୱାରକୁ ଉପଯୋଗ କରୁଛନ୍ତି ତାଙ୍କ ସ୍ୱାମୀମାନେ, ସେଥିରେ ଧଳ ବି ଅଛି। ତେଣୁକରି ଆହୁରି କ'ଣ ପଚାରିବା, ଆହୁରି କ'ଣ ଅଭିଯୋଗ? ଧଳ ନା କୁହ, ଧଳ ନା କୁହ, ତାଙ୍କ ପାଖକୁ ମୁଁ ବହୁତ ଥର ଗଲା, ପଞ୍ଚାୟତ ଅଫିସର ନା କହୁନ, ଧଳ ନା କୁହ, ଧଳ ବାବୁ। ଆପଣଙ୍କ ପରିଚୟ କ'ଣ କହିଲେ? ମୁଁ ପୂର୍ବତନ ୱାର୍ଡ ମେମ୍ବର। ପୂର୍ବତନ ୱାର୍ଡ ମେମ୍ବର, ଏଇ ଭିନ୍ନକ୍ଷମ ଭାଇଙ୍କ ପାଇଁ ଆପଣ କ'ଣ କହିବାକୁ? ସେ ଯେତେବେଳେ 20,000 ଟଙ୍କା ଥିଲେ ଆମ ଗାଁରୁ ଗୋଟେ ଲୋକ, ମୁଁ ଏକ ୱାର୍ଡ ମେମ୍ବର, ଆମେ ଉପସ୍ଥିତ ଥାଇକି ସେ 20,000 ଟଙ୍କା ହ୍ୟାଣ୍ଡଓଭର କଲୁ। ଯେହେତୁ ପଇସା କାରବାର ଅଛି ଚଲେଇଛି, ଇଏ ଗୋଟେ ନିରୀହ ଲୋକ, ଯେହେତୁ ପଇସା ଦେଲା ବେଳେ ତୁ ଜାଣିନଥିଲୁ? ନାଇଁ, ପଇସା ଦେଲା ସେ କିନ୍ତୁ ପଇସା ଦେଇଛି, ସେ ମୋତେ ପଇସା ଫେରସ୍ତ କରୁଛି କି ନାହିଁ ସେ ମାନୁନି। ତା ନାଁ ଗୋଟେ ଅଭିଯୋଗ କରନ୍ତୁ, ଆମ ଆମ ଲୋକାଲ ସେରାଇ ଅଭିଯୋଗ କରିବୁ, ଆସାମୀ ଯେ ଆସାମୀ ଅଭିଯୋଗ କରନ୍ତୁ, ଆପଣ ଅଭିଯୋଗ କରନ୍ତୁ ତାଙ୍କ ନାଁରେ, ଆମେ ଆସିଛୁ ଆଜି କଲେକ୍ଟର। ହଁ ଠିକ୍ ଅଛି, ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଏଠି ଭିନ୍ନ ବିଶେଷ କରି ଭିନ୍ନକ୍ଷମମାନଙ୍କୁ କିଭଳି ଭାବରେ ପ୍ରତାଡ଼ିତ କରାଯାଉଛି, କିଭଳି ଭାବରେ ନିର୍ଯାତନା ଯାଉଛି, କିଭଳି ଭାବରେ ଠକା ଯାଉଛି। ଭୂଷଳ ପଞ୍ଚାୟତର ଧଳ, ଭୂଷଳ ପଞ୍ଚାୟତରେ ଯେଉଁ ଝଳ ବାବୁ ଅଫିସର ଅଛି, ସେ କୋଉ ପ୍ରକାର ଅନୀତିକାର ଦୁର୍ନୀତି କାମ କରୁଛି? ଝଳ ବାବୁ କିଏ? ଧଳ ବାବୁ ଅଫିସର, ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ। ହଁ, ତାହେଲେ ସେ ନିର୍ବାହୀ ଅଧିକାର ବହୁତ ଦୁର୍ନୀତି ଅଧିକାର, ତା ସାଙ୍ଗରେ ସେ ଗଙ୍ଗା ପ୍ରଧାନ ବି ସାମିଲ ଥିଲେ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭଳି ଭୂଷଳ ପଞ୍ଚାୟତର ଜନସାଧାରଣ ମାନେ ବହୁତ ରାଗିଗଲେଣି, ବହୁତ ଅତିଷ୍ଠ ହେଇଗଲେଣି, ଯେ ତାଙ୍କର ଯେଉଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଧଳ ବାବୁ କିଏ, ସିଏ ଖାଲି ରାମ୍ପିବାରେ ବ୍ୟସ୍ତ। ଚାଲନ୍ତୁ ଏହାର ସତ୍ୟାସତା, ଆମ ସତ୍ୟାସତକୁ ନେଇ ପଦାର ରଖିବା, ସମସ୍ତଙ୍କୁ ଜଣେଇବା। ମୁଁ ଢେଙ୍କାନାଳରୁ ଉଦୟ କୁମାର ପ୍ରଧାନ, ଅଭିତକ ନ୍ୟୁଜ୍। ତାପରେ ଆଉ ଟିକେ ଗୋଟେ ପଦ ଶେଷ।